ଆଜି ସଂସଦର ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ ଏଲ୍ଏସି ବିବାଦ ନେଇ ବିବୃତ୍ତି ରଖିପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ଥିତି ଓ ସାମରିକ ଦୃଷ୍ଟିକୋଣକୁ ଦେଖି ନିଷ୍ପତ୍ତି ନେଇପାରନ୍ତି ସରକାର ସାମୟିକ ସ୍ଥଗିତ ରହିଲା ୟୁଜିସି ନେଟ୍ ପରୀକ୍ଷା ଆଇସିଏଆର୍ କାର୍ଯ୍ୟସୂଚୀକୁ ଦେଖି 24କୁ ଘୁଞ୍ଚାଇଲା ୟୁଜିସି ନେଟ୍ ପରବର୍ତ୍ତୀ ସମୟରେ ଧାର୍ଯ୍ୟ ହେବ ବିଷୟ ଏବଂ ସେଫ୍ଟି ସମ୍ବନ୍ଧୀୟ ଅନ୍ୟାନ୍ୟ ତଥ୍ୟ ପିଆଜ ରପ୍ତାନୀ ଉପରେ ଲାଗିଲା ପ୍ରତିବନ୍ଧକ ଦର ବୃଦ୍ଧିବା ଯୋଗୁଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଭାରତରେ ପ୍ରଭାବିତ ହୋଇଛି ପିଆଜ ଫସଲ ରାଜ୍ୟରେ ବନ୍ଦ ହେବ କୋଭିଡ୍ କେୟାର ସେଣ୍ଟର ବନ୍ଦ କରିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏଠାରେ ରୋଗୀ ନଥିବାରୁ ବନ୍ଦ କରିବାକୁ ନିର୍ଦ୍ଦେଶ ପିପି କିଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲା ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ 2 IAS ହେମନ୍ତ ଶର୍ମା ଏବଂ ଜାମିନ ଷଡ଼ଙ୍ଗୀ ମୁହଁ ଖୋଲିଲେନି ହେମନ୍ତ ଦୋଷ ଛାଡ଼ିଲେ ଜାମିନ ପିସି ମଷ୍ଟ ଷ୍ଟପ୍ ନାରାକୁ ଫୁ ଆଠଗୋଟ ଅଭିଯୁକ୍ତକୁ ଖସାଇ ଦେବାକୁ ଲାଞ୍ଚ ମାଗିଲେ ପୋଲିସ ବାବୁ ସେପଟେ ମୟୂରଭଞ୍ଜରେ ବିଲ୍ ପାସ୍ ପାଇଁ ଲାଞ୍ଚ ମାଗୁଛନ୍ତି କନିଷ୍ଠ ଯନ୍ତ୍ରୀ ଭିଡ଼ିଓ ଭାଇରାଲ ବଗଲାପରି ପାନ୍ଥ ନିବାସ ଉପରେ ନଜର ରାଜ୍ୟର ପ୍ରମୁଖ 5ଟି ପାନ୍ଥ ନିବାସ ବିକ୍ରି ପାଇଁ ଟେଣ୍ଡର ନିଷ୍ପତ୍ତିକୁ ବିରୋଧ କଲା ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିରୋଧୀ ସୁରକ୍ଷିତ ଅଛି ତ ଏମ୍ଆର୍ ମଠର ରୂପାଇଟା 9 ବର୍ଷ ପରେ ଦାଖଲ ହୋଇପାରିଲାନି ଚାର୍ଜସିଟ୍ ବଦଳିଲେନି 10 ତଦନ୍ତକାରୀ ଅଧିକାରୀ ଜବତ ଇଟାରେ ଶ୍ରୀମନ୍ଦିର ଦ୍ୱାରକୁ ଛାଉଣି ପାଇଁ ସେବାୟତଙ୍କ ପ୍ରସ୍ତାବ ଏବଂ ହାତୀ ଓ ବାଘ ପ୍ରକଳ୍ପ ପାଇଁ ଓଡ଼ିଶାକୁ 36 କୋଟି କେନ୍ଦ୍ର ଆର୍ଥିକ ସହାୟତା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଅନୁଦାନ ପାଇଁ ପ୍ରଧାନମନ୍ତ୍ରୀ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ।